ଜଗନ୍ନାଥ, ଆମେ ଇଲେକ୍ସନରେ ଭୋଟ ଦେଲେ ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଆଉ ନାଗରିକ ହିସାବରେ। କିନ୍ତୁ ପରିତାପର ବିଷୟ, ଆଜି ବି ମୋ ଗାଁରେ କିଛି ମା ଭଉଣୀ ଜାଣିନାହାନ୍ତି ଆମେ ML vote, MP vote କାହିଁକି ଦେଲେ। ଆଉ ତାଠୁ ତ ଆହୁରି ପରିତାପର ବିଷୟ, ଯେଉଁମାନେ ତାଙ୍କରି ପୁଅ ପୁତୁରା, ଯେଉଁମାନେ ଗାଁ ରହି ରାଜନୀତି କରୁଛନ୍ତି, ସେ ଜାଣିଛନ୍ତି ଏମ୍ ଏଲ୍ ଭୋଟ କେଉଁ କାମରେ ଆସୁଛି, ଏମ୍ ପି ଭୋଟ କେଉଁ କାମରେ ଆସୁଛି। ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ଆମେ ପରୋକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନିର୍ବାଚିତ କଲେ ସେମାନେ ଯାଇ ଭୋଟ ଦେବେ, ଯେଉଁମାନେ ଏମ୍ ପି ହେଇକି ଦିଲ୍ଲୀ ଗଲେ ଆଉ ଯେଉଁମାନେ ଏମ୍ ଏଲ୍ ହେଇକି ବିଧାନସଭାକୁ ଗଲେ। ତୁମେ ଜାଣିଶୁଣି ନିଜର ପର୍ସନାଲ ସ୍ୱାର୍ଥ ପାଇଁ କୌଣସି ନା କୌଣସି ଦଳର ଗୋଲାମୀ କରି 500, 1000 ଆଣି ତୁମେ ସାଧାରଣ ଲୋକର ହକ୍କୁ ପଇସା ଦେଇ କିଣିଲ। ଆଉ ତୁମେ ପାଠ ପଢ଼ିଛ ସତ, ବିଦ୍ୟା କେବେ ଅର୍ଥ ରୋଜଗାରକୁ ପ୍ରୋତ୍ସାହନ କରେ ନାହିଁ। ଜ୍ଞାନ ଅଲଗା ଜିନିଷ, ପଇସା ରୋଜଗାର କରିବା ଅଲଗା ଜିନିଷ। ଜ୍ଞାନର ପରିସୀମା ହେଉଛି ଗୋଟେ ମଣିଷର ମସ୍ତିଷ୍କକୁ ସେ ବିକଶିତ କରେ, ଆଉ କେଉଁଟା ଭଲ, କେଉଁଟା ମନ୍ଦ ତାହା ମଣିଷ ନିଜେ ଜାଣିପାରେ। ଶିକ୍ଷା ଏହାଦ୍ୱାରା, ଶିକ୍ଷା ଦ୍ୱାରା ହିଁ ସମ୍ଭବ। କିନ୍ତୁ ଏଇଟା ବହୁତ ଭୁଲ ଜିନିଷ, ନିଜ ଦେଶକୁ, ନିଜ ରାଜ୍ୟକୁ ପଇସାରେ ବିକିଦେଲ।